ସବୁରେ ସବୁଠାରୁ ବେଶୀ ମୋତେ ତୁମେ ଭଲ ପାଅ। ଅତି ଆପଣାର ଭାବୁଅଛ ବୋଲି ତେଣୁଟି କଷଣ ଦିଅ। ଯେତେ ଦୁଃଖ ଦେଲେ ଦିଅ ମହାବାହୁ, ହସି ହସି ସହିଯିବି। ତୁମ ଦାନ ପରା ମୋ ପାଇଁ ଆସିଛ, କାହିଁକି ଦୁଃଖ କରିବି। ଯେ ଡାକେ ଅଧିକ ତାକୁ ହିଁ ପରଖ, ଜାଣିଛି ହେ ଭାବଗ୍ରାହୀ। ଦୁଃଖ ଦେଇ ଦେଇ ଠକିଯିବ ତୁମେ, ମୁଁ କିନ୍ତୁ ହାରିବି ନାହିଁ। ଯେତେ କଷ୍ଟ ଦେବ ସେତେ ଖୋଜୁଥିବି, ଜାଣିଥାଅ ଚକା ଆଖି। ଏ ଓଠେ ସେମିତି ହସ ରହିଥିବ ତୁମ ବଡ଼ ଦାଣ୍ଡ ସାକ୍ଷୀ। ଯଦି ଦୁଃଖ ଦେଲ ସହିବା ଶକତି, ଦେବ ଆହେ ଲୀଳାମୟ। ତୁମ ଭାବନାରେ ବୁଡ଼ି ରହିଥିବି, ଶ୍ରୀପୟରେ ଥିବ ଲୟ। ହିଂସା ଅହମ୍ଭାବ ମୋହ ମାୟା ଲୋଭ ନ ଆସୁ ମନକୁ ମୋର। ଏତିକି କରୁଣା କରିବ ମୋ ପାଇଁ, ହେ ପ୍ରଭୁ କରୁଣା କର। ହେ ସାରା ଦୁନିଆର ସୃଷ୍ଟା, ତୁମକୁ କ'ଣ ବା ଅଛପା। ସବୁ ତ କରୁଛ ଆଉ କରାଉଛ ତୁମେ। ସମସ୍ତଙ୍କୁ ତୁମ ଚକ୍ର ଆଢ଼ୁଆଳରେ ରଖିଥିବ। ସମସ୍ତଙ୍କର ସବୁ ଦୁଃଖ ଦୂର କରି ଓଠରେ ଟିକେ ହସ ଭରିଦେବ। ଏତିକି ମୋର ମାଗୁଣି। ରହୁଛି ପ୍ରଭୁ, ପ୍ରଣାମ ତବ ଶ୍ରୀପୟରେ।